ରାଜ୍ୟରୁ ହଟିପାରେ ଡିଲର ବ୍ୟବସ୍ଥା। ପିଡିଏସ୍ ସାମଗ୍ରୀ ବାଟମାରଣା ରୋକିବାକୁ ସରକାର ନିଜେ ବାଣ୍ଟିବେ ରାସନ। ମାଗଣାରେ ବି ମିଳିପାରେ କିଛି ସାମଗ୍ରୀ। ରାଜ୍ୟରେ ରାସନ ବଣ୍ଟନ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବାର ଉଦ୍ୟମ ସ୍ୱରୂପ ପ୍ରତି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ପୋଷଣ କେନ୍ଦ୍ର ଖୋଲାଯିବା ଉପରେ ଗୁରୁତ୍ୱ ଦେଉଛନ୍ତି ମୋହନ ସରକାର। ସେହି ଅନୁସାରେ ରାସନ କାର୍ଡ଼ ହିତାଧିକାରୀଙ୍କୁ ଏଟିଏମ୍ ଭଳି କାର୍ଡ଼ ଦିଆଯିବ। ଏହାଯୋଗେ ହିତାଧିକାରୀଙ୍କୁ ଚାଉଳ, ଅଟା, ଡାଲି, ଲୁଣ, ଚିନି, କିରୋସିନ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ମିଳିବ। ଏମିତିକି ଲୁଣ ସହ କିଛି ସାମଗ୍ରୀ ମାଗଣାରେ ବଣ୍ଟନ କରିବାକୁ ଯୋଜନା କରୁଛି ଯୋଗାଣ ବିଭାଗ। ପ୍ରଥମ ପର୍ଯ୍ୟାୟରେ ପାଇଲଟ ପ୍ରୋଜେକ୍ଟ ଭାବେ ରାଜ୍ୟରେ 35ଟି ପୋଷଣ କେନ୍ଦ୍ର ଖୋଲାଯିବ। ଏନେଇ ପ୍ରାରମ୍ଭିକ ଆଲୋଚନା ହୋଇଛି ଏବଂ ଖୁବ୍ ଶୀଘ୍ର କେନ୍ଦ୍ର ସହ ଆଲୋଚନା କରି ବିଧିବଦ୍ଧ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ପ୍ରତି ପଞ୍ଚାୟତରେ ପୋଷଣ କେନ୍ଦ୍ର ଖୋଲି ସେଠି ଜଣକୁ ନିୟୋଜିତ କରାଯିବ। ହିତାଧିକାରୀ ସିଧାସଳଖ ସେହି କେନ୍ଦ୍ରରୁ ପିଡିଏସ୍ ସାମଗ୍ରୀ ନେଇପାରିବେ। ଅନେକ ସମୟରେ ଭୂତ ହିତାଧିକାରୀ ନାଁରେ ଚାଉଳ ଉଠାଇବା ଅଭିଯୋଗ ହୋଇଆସୁଛି। ନିକଟରେ ଇ କେୱାଇସି ଯାଞ୍ଚ ବେଳେ 4 ଲକ୍ଷ ହିତାଧିକାରୀଙ୍କ କାର୍ଡ଼ କାଟିଛନ୍ତି ସରକାର। ଏହାସହ ପିଡିଏସ୍ ସାମଗ୍ରୀ ବାଟମାରଣାରେ ଡିଲର ବ୍ୟବସ୍ଥା ମୁଖ୍ୟତଃ ଦାୟୀ ବୋଲି ଅଭିଯୋଗ ହୁଏ। ତେବେ ଏମିତି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ହିତାଧିକାରୀ। ଅନ୍ୟପଟେ ରାଜ୍ୟରେ 12 ହଜାରରୁ ଅଧିକ ଡିଲରମାନେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସେମାନଙ୍କର ଦାବି, ଯଦି ସରକାର ପୋଷଣ କେନ୍ଦ୍ର ଖୋଲିବେ, ତେବେ ସେମାନଙ୍କୁ ସେଠି ନିଯୁକ୍ତ କରାଯାଉ। ଯଦିଓ ଯୋଗାଣ ମନ୍ତ୍ରୀ ଏନେଇ କୌଣସି ବିଧିବଦ୍ଧ ବ୍ୟବସ୍ଥା ହୋଇନଥିବା ସୂଚନା ଦେଇଛନ୍ତି।